ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ। କୃଷକ ଆର୍ଥିକ ବର୍ଷ ଖରିଫ ଫସଲର କ୍ଷତି ପୂରଣ ରାଶି ତଥା ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ପ୍ରଦାନରେ ସରକାରଙ୍କ ଟାଲଟୁଲ ନୀତି ବିରୁଦ୍ଧରେ ଆଜି ଜମନକିରା ବ୍ଲକ ସୁରକ୍ଷା ସଂଗଠନ ପକ୍ଷରୁ ବ୍ଲକ ଘେରାଉ କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମିଳିତ କୃଷକ ସୁରକ୍ଷା ସଂଗଠନର ଆବାହକ କୁଶଧ୍ୱଜ ଚୌଧୁରୀଙ୍କ ନେତୃତ୍ୱରେ 21 ଗୋଟି ପଞ୍ଚାୟତ ବିଭିନ୍ନ କୃଷକ ସୁରକ୍ଷା ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଏକ ଶୋଭାଯାତ୍ରା ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ସ୍ଥାନୀୟ ବିଡିଓ ଟୁନୁ ମେହେନଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଜମନକିରା ବ୍ଲକରେ 2021-22 ଆର୍ଥିକ ବର୍ଷ ଖରିଫ ଫସଲ ବର୍ଷା ଅଭାବରୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ନିୟମାନୁସାରେ ସରକାର ତାଙ୍କ କୃଷି ବିଭାଗ, ରାଜସ୍ୱ ଏବଂ ପରିସଂଖ୍ୟାନ ବିଭାଗ ଅଧିକାରୀଙ୍କ ଆକଳନରେ କ୍ଷୟକ୍ଷତି ଅଧିକ ହୋଇଥିବ ନେଇ ସରକାରଙ୍କୁ ଜଣାଇଛନ୍ତି। ତେବେ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ଏବଂ ବୀମା କ୍ଷତିପୂରଣ ରାଶି ସମୟ ଅତିବାହିତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇନାହିଁ। ପ୍ରତିବାଦ ସ୍ୱରୂପ ଆଜି ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଆଗାମୀ 10 ଦିନ ମଧ୍ୟରେ ଦେବା ପାଇଁ ବ୍ୟବସ୍ଥା ନକଲେ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ଓ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ଦାବିପତ୍ର ପ୍ରଦାନ ବେଳେ କୃଷକ ସଂଗଠନଗୁଡ଼ିକରୁ ନବୀନ ପଟେଲ, ଗୁରୁଚରଣ ପଟେଲ, ଅରବିନ୍ଦ ନାୟକ, ଧନେଶ୍ୱର ପ୍ରଧାନ, ସୁଶୀଲ ପଟେଲ, ଦିଲୀପ ପଟେଲ, ସୁଧାଂଶୁ ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ପଟେଲ ପ୍ରମୁଖଙ୍କ ସହିତ ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତା ସବୁ ଚାଷୀ ବୃନ୍ଦ ଆଜି ବି ଆଜି ଦାୟିତ୍ୱ ଦେଇଛନ୍ତି। ତାଙ୍କର ଦାବି ହେଉଛି ଯେ କୃଷି ସବସିଡ଼ି ଏବଂ ବୀମା ବଞ୍ଚିତ ହୋଇକି ଅଛନ୍ତି। ତେଣୁକରି ଏ ବିଷୟରେ ସରକାର 10 ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲିକରି ଆମକୁ ଦାୟିତ୍ୱ ଦେଇଛନ୍ତି। ଆଉ ଆମେ ଯେଉଁ ଦାୟିତ୍ୱଟି ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ନିକଟକୁ ପଠାଇବୁ, ତାପରେ ସେଇଠି ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। କୁଶଧ୍ୱଜ ଚୌଧୁରୀ, ଜମାଣପୁରା ବ୍ଲକ ଚାଷୀ ସଂଗଠନ ସଂଯୋଜକ। ଆଜି ଆମେ ଦେଖୁଥିଲୁ ଆପଣ ଗୋଟେ ଦାବିପତ୍ର ଦେଇଛନ୍ତି ବିଡ଼ିଓଙ୍କ ଜରିଆରେ, କାଣା ରହିଛି ଦାବିପତ୍ର ଆଉ କାଣା ରହିବ ଆପଣଙ୍କର ପଦକ୍ଷେପ? ପ୍ରକୃତିରେ ଏଇଟା ସତ୍ କଥା ଉପରେ ଦାବିପତ୍ର ହେ ସରକାରୀ କଳ ଆକଳନ କରିଛନ୍ ଯେ 2021 ମସିହା ଜମାଣପୁରା ବ୍ଲକରେ ଭୟାବହ ମରୁଡ଼ି ହେଇଥିଲା ଆଉ ତା ରିପୋର୍ଟ ବି ଦେଇସାରିଛନ୍। ଯେନ୍ ରିପୋର୍ଟ ଦେଇଛନ୍ ସେ ରିପୋର୍ଟ ବଳରେ ଆମର ଚାଷୀ ଭାଇମାନେ ମଧ୍ୟବର୍ତ୍ତୀକାଳୀନ ସହାୟତା ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ପାଇବାର ହକଦାରାମ ସେଟା ଆଜି ପର୍ଯ୍ୟନ୍ତ ନୁହେଁ ଦିଅନ୍ତ। ସେଇ ଦୁଃଖରେ ଆଜି ଚାଷୀ ଫେର୍ ଚେତେ ଦେବା ଲାଗି ଆସିଛେ ସରକାରଙ୍କୁ ଯେ ଆଗାମୀ 10 ଦିନ ଭିତରେ ଯଦି ଏଟା ପଦକ୍ଷେପ ନେଇକରି ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦେବାରେ ସାହାଯ୍ୟ ନା କରବେ ତାହେଲେ 10 ଦିନ ପରେ ପରେ ଚାଷୀମାନେ ଅଘୋଷିତ ଆନ୍ଦୋଳନ କରିବେ ବୋଲିକିରି କହିଛନ୍। ଯେହେତୁ ସତ୍ କଥା ଉପରେ ଆଜି ସତ୍ ଲଢ଼େଇ ଉପରେ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଶୋଇକରି ଅଛନ୍, ଚାଷୀମାନଙ୍କୁ ମାନେ ଅଣଦେଖା କରିଛନ୍। ଜମିନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।